ଭଣଜା ଆଜ୍ଞା ଆମେ ଆସୁଛୁ। କୋଉଠି ଅଛି? ଆସିବ ଆଉ। ଭଣଜାକୁ 20 ଟଙ୍କାରେ ଦେଇପାରିଲେନି। ଆରେ 20 ଟଙ୍କା ତ ନାହିଁ, 50 ଟଙ୍କାଟେ ଅଛି। ହଉ ଚାଲ ଦେଇଦବା। ହଉ ଭଣଜା ଏ 50 ଟଙ୍କା ନେଇଯାଉ, ବିସ୍କୁଟ ଖାଇବୁ। ନାଇଁ ମ ପଇସା କଣ ଦରକାର? ପଇସା 50 ଟଙ୍କା ବଞ୍ଚିଗଲା। ବଞ୍ଚିଗଲା। ବାହାରେ ବି ଗୋଟେ ସଳା ଥଣ୍ଡା 10 ଟଙ୍କା ଥଣ୍ଡାଟେ ପିଇଦେଲା। ନାଇଁ ମ ପଇସା କଣ ଦରକାର? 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 ନାଇଁ ମ ପଇସା କଣ ଦରକାର?